ଓଡ଼ିଆ ଏକ୍ସପ୍ଲେନର୍‌ରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ପ୍ରେମମ୍। ତ କାହାଣୀ ଷ୍ଟାର୍ଟ ହୁଏ ଗୋଟିଏ ଚେଜିଂ ସିନ୍କୁ ଦେଖେଇକି, ଯେଉଁଠି ସଞ୍ଜୁ ଶାସ୍ତ୍ରୀ ବୋଲି ଗୋଟିଏ ଟୋକା ପଛରେ ପୋଲିସ ଗୋଡ଼ଉଥାଏ। ସଞ୍ଜୁ ଧରା ପଡ଼ିଯାଏ ଓ ତାର ବ୍ୟାକ୍ ଷ୍ଟୋରୀ କହିବାକୁ ଲାଗେ। ଏବେ କିଛିଦିନ ପୂର୍ବର ଏକ କାହାଣୀ ଦେଖାଯାଏ, ଯେଉଁଠି ସଞ୍ଜୁ ଏକ କଲେଜର ଷ୍ଟୁଡେଣ୍ଟ ଥିଲା। ସଞ୍ଜୁର ବାପା ଜଣେ ଡକ୍ଟର ଥିଲେ, କିନ୍ତୁ ତାର ମା ଆଉ ତାକୁ ଛାଡ଼ିକି ସେ ଆଉ ଜଣଙ୍କ ସହିତ ରହୁଥିଲେ। ତେଣୁ ମୋଷ୍ଟଲି ସଞ୍ଜୁକୁ ତାର ମା ହିଁ ପାଳିପୋଷି ବଡ଼ କରିଥାନ୍ତି। ସଞ୍ଜୁର ମୁହଁ ବହୁତ ଟାଣ ଥାଏ, ହୃଦୟଟା ଭଲ ଥିଲେ ବି କଥାବାର୍ତ୍ତା ତାର ବିଲକୁଲ ବି ଠିକ ନଥାଏ। କଲେଜରେ ତାର ଏକ ସାଙ୍ଗମାନଙ୍କ ଗ୍ରୁପ ସହିତ ସେ ସବୁବେଳେ ଖଟି କରିଥାଏ। ଏମିତି ଗୋଟେ ଦିନ କଲେଜରେ ରେଜଲ୍ଟ ବାହାରିଥିବା ବେଳେ ଅମିତ ବୋଲି ଗୋଟିଏ ପିଲା ଅଜାଣତରେ ଗୋଟିଏ ଝିଅ ସହିତ ଧକ୍କା ହୋଇଯାଏ, କିନ୍ତୁ ସେ ଝିଅ ତାକୁ ବ୍ୟାକ୍ ଟଚ୍ କରିଛି ବୋଲି କହିକି ଗୋଟିଏ ଚାପୁଡ଼ା ମାରିଦିଏ। କିନ୍ତୁ ଏତିକିବେଳେ ସଞ୍ଜୁ ଆସିକି ସେଇଠି ପହଞ୍ଚିଯାଏ ଆଉ ସିଚୁଏସନ୍ ସମ୍ଭାଳି ନିଏ। ସେଇଠି ସେ ଏମିତି କିଛି କରେ ଯାହାଦ୍ୱାରା ଏବେ ସେ ଝିଅଟି ଓଲଟା ସେ ପୁଅ ସହିତ ପୁଣି ଧକ୍କା ହୋଇଯାଏ। ତେଣୁ ସଞ୍ଜୁ ଏବେ ସେ ପୁଅକୁ ସେଇ ଝିଅକୁ ବ୍ୟାକ୍ ଟଚ୍ର ଜବାବ ଚାପୁଡ଼ା ମାରିକି ଦେବା ପାଇଁ କୁହେ। କିନ୍ତୁ ଅମିତ ଗୋଟିଏ ଭଲ ପିଲା ଥାଏ ଆଉ ସେ ସେ ଝିଅକୁ କ୍ଷମା କରିଦିଏ। ଆଉ ଏଇଠି ସଞ୍ଜୁର ହେଲ୍ପିଂ ନେଚର ବିଷୟରେ ଆମକୁ ଜଣାପଡ଼େ। ତାର ନାଁକୁ ବଦନାମ ହେବାରୁ ରୋକି ଦେଇଥିବା ଯୋଗୁଁ ଅମିତ ଏବେ ସଞ୍ଜୁ ଉପରେ ଖୁସି ହୋଇଯାଇଥାଏ। ସେ ତା ଭଳିଆ କଲେଜରେ ସ୍ମାର୍ଟ ହେବାକୁ ଚାହୁଁଥାଏ। ସେ ସେଇଦିନ ସଞ୍ଜୁ ତାର ସାଙ୍ଗମାନଙ୍କ ସହିତ ଦେଖା ହୁଏ ଆଉ ତାଙ୍କ ଗ୍ରୁପରେ ମିଶେଇବା ପାଇଁ କଥା ହୁଏ, କିନ୍ତୁ ଏମାନେ ତାକୁ ଗୋଟିଏ ଚମ୍ପୁ ପିଲା ବୋଲି ଭାବୁଥାନ୍ତି। ଏବେ ସଞ୍ଜୁ ଆଉ ତାର ସାଙ୍ଗମାନେ ସେଇ ନୂଆ ପିଲାଟିକୁ ଅଧିକ ସ୍ମାର୍ଟ କରିବା ପାଇଁ ତାକୁ ତା ପରଦିନ କିଛି ଟେଷ୍ଟ ଦେବା ପାଇଁ ଗୋଟିଏ ଜାଗାକୁ ଡକେଇଥାନ୍ତି। ଏବେ ତା ପରଦିନ ଟେଷ୍ଟରେ ସେ ପିଲାକୁ ନଦୀରେ ଥିବା ଏକ ରେଲିଂ ଉପରୁ ପାଣି ଭିତରକୁ ଡେଇଁବା ପାଇଁ ସଞ୍ଜୁ ତାକୁ କୁହେ। ଅମିତ ଡରୁଥାଏ, କିନ୍ତୁ ସଞ୍ଜୁ ତାକୁ କୁହେ କି ଜମା ଡରନା, ମୁଁ ତୋ ସାଙ୍ଗରେ ଅଛି। ଏବେ ସରଳିଆ ପିଲାଟା ସଞ୍ଜୁ କଥାରେ ପଡ଼ିକି ସତସତିକା ପାଣି ଭିତରକୁ ଡେଇଁ ପଡ଼େ ଓ ତାର ମୁଣ୍ଡ ପଥରରେ ପିଟି ହୋଇକି ଫାଟିଯାଏ। ଏବେ ସତସତିକା ପାଣି ଭିତରକୁ ଡେଇଁଥିବାର ଦେଖିକି ସଞ୍ଜୁ ଆଉ ତାର ସାଙ୍ଗମାନେ ହସିକି ମଜା କୁଳଉଥାନ୍ତି, କିନ୍ତୁ ରିଆଲିଟି ଦେଖିଲା ବେଳକୁ ସେହି ପିଲାର ରକ୍ତରେ ଏବେ ପାଣି ପୁରା ଲାଲ ହୋଇଯାଇଥାଏ। ସେମାନେ ସାଙ୍ଗେ ସାଙ୍ଗେ ଯାଇ ତାକୁ ପାଣି ଭିତରୁ ବାହାରକୁ ନେଇଆସନ୍ତି, କିନ୍ତୁ କେଉଁଠୁ କେଜଣେ ପୋଲିସ ଆସିକି ସେଠି ପହଞ୍ଚିଯାଏ ଆଉ ସଞ୍ଜୁ ଧରା ପଡ଼ିଯାଏ, ଯାହାକି ଆମେ ଫିଲ୍ମର ଷ୍ଟାର୍ଟିଂ ସିନ୍ରେ ଦେଖିଥିଲେ। ଏବେ କାହାଣୀ ବର୍ତ୍ତମାନକୁ ଆସେ, ଯେଉଁଠି ପୋଲିସ ତାକୁ ଲକ୍ଅପ୍ ଭିତରେ ବନ୍ଦ କରିକି ରଖିଥାଏ, କିନ୍ତୁ ତାର ବେଲ୍ କରାଇବା ପାଇଁ ତାର ମା ଆସିଥାନ୍ତି। ସେପଟେ ଅମିତର ଲୋକାଲ ଗାର୍ଡିଆନ ମଧ୍ୟ ସେଠି ପ୍ରେଜେଣ୍ଟ ଥାନ୍ତି। ସଞ୍ଜୁର ମା ତାଙ୍କୁ କୋର୍ଟ କଚେରୀକୁ ନ ଯାଇ କେସ୍କୁ କ୍ଲୋଜ୍ କରିଦେବା ପାଇଁ ରିକ୍ୱେଷ୍ଟ କରନ୍ତି। ଆଉ ଅମିତର ଗାର୍ଡିଆନ ମଧ୍ୟ କୁହନ୍ତି କି କେସ୍ କଲେ ଆମକୁ କ'ଣ ବା ମିଳିବ, ଆମେ ଗରିବ ଲୋକ, କେସ୍ କଲେ କ'ଣ ଆମର ଅମିତ ଠିକ ହୋଇଯିବ, ଆମକୁ କୋର୍ଟ କଚେରୀ ଦୌଡ଼ିବାର ଶକ୍ତି ନାହିଁ, ଯିଏ ଭୁଲ କରିଛି ତାକୁ ଭଗବାନ ଦଣ୍ଡ ଦେବେ। ସେ ସଞ୍ଜୁକୁ କୁହନ୍ତି କି ତମକୁ ଆମ ପିଲାଟା କେତେ ଲାଇକ୍ କରୁଥିଲା ଆଉ ତମରି ଭଳି ହେବା ପାଇଁ ଚାହୁଁଥିଲା, ଆଉ ତମେ ତା ସହିତ କ'ଣ କଲ, ତମ ଲାଗି ସେ ଆଜି କୋମାରେ ଅଛି। କିନ୍ତୁ ତାଙ୍କ ପ୍ରତି ସଞ୍ଜୁର ବ୍ୟବହାର ଏକଦମ ଖରାପ ଥାଏ, ସେହି ଲୋକ ସହିତ ସେ ଛି ଛକର ଭଳିଆ କଥାବାର୍ତ୍ତା ହେଉଥାଏ। ସେ କହିବାକୁ ଲାଗେ କି ମୋର କିଛି ଭୁଲ ନାହିଁ, ସେହି ପିଲା କାହିଁକି ପାଣିକି ଡେଉଥିଲା କି। କିନ୍ତୁ ଏ ସବୁ କଥା ଶୁଣିଲା ପରେ ଅମିତର ଗାର୍ଡିଆନ ଭଗବାନ ସବୁ ଦେଖୁଛନ୍ତି ବୋଲି କହି ସେଇଠୁ ଚାଲିଯାଆନ୍ତି। ଏବେ ଏଇଠି ଆଉ ଏକ କଥା ଜଣାପଡ଼େ କି ସଞ୍ଜୁ ତାର ବାପାଙ୍କ ଉପରେ ସବୁବେଳେ ଚିଡ଼ଚିଡ଼ ହେଉଥାଏ, କାରଣ ସେ ଆଉ ଜଣକୁ ବାହାରି ତାଙ୍କ ସାଙ୍ଗରେ ରହୁଥାନ୍ତି। ଏବେ ତାର ବଦମାସି ରୋକିବା ପାଇଁ ତାର ମା ତାକୁ ତାର ବାପାଙ୍କ ପାଖକୁ ଚାଲିଯିବା ପାଇଁ କୁହନ୍ତି, କିନ୍ତୁ ଏକଥାରେ ସଞ୍ଜୁ ବିଲକୁଲ ବି ରାଜି ହୁଏ ନାହିଁ। ସେପଟେ କଲେଜ ମଧ୍ୟ ତାକୁ ରଷ୍ଟିକେଟ୍ କରିଦେଉଥାଏ, କିନ୍ତୁ ତାର ମା କଲେଜର ଜଣେ ଟ୍ରଷ୍ଟି ଥିବା ଯୋଗୁଁ ତାକୁ ରଷ୍ଟିକେଟ୍ ନ କରା ହୋଇ ତାକୁ ଏକ ଗୁରୁକୁଳକୁ ପଠାଇ ଦିଆଯାଏ। ଆଉ ଆଗକୁ ଯଦି ସେ କିଛି ବଦମାସି କିମ୍ବା ଫାଜିଲାମି କରେ ତାହେଲେ ତା ମାଆର ମଲା ମୁହଁ ଦେଖିବ ବୋଲି ତାର ମା ତାକୁ କହିଥାନ୍ତି। ତେଣୁ ଏବେ ବାଧ୍ୟ ହୋଇକି ସେ ଗୁରୁକୁଳରେ ଏକୁଟିଆ ରହିବା ପାଇଁ ରାଜି ହୋଇଯାଏ। ତେଣୁ ଏବେ ଗୁରୁକୁଳର ପ୍ରଧାନ ଗୁରୁ ସଞ୍ଜୁକୁ ହଷ୍ଟେଲରେ ରହିବା ପାଇଁ କୁହନ୍ତି ଆଉ ତାକୁ ତିନିଟା ଟାସ୍କ ପୁରା କରିବା ପାଇଁ ମଧ୍ୟ ଅର୍ଡର ଦେଇଥାନ୍ତି। ପ୍ରଥମ ଟାସ୍କ ଥାଏ କି ସେଠିକାର ଗୋଶାଳାରେ ଗାଈମାନଙ୍କର ସେବା କରିବାକୁ ପଡ଼ିବ। ଦ୍ୱିତୀୟ ଟାସ୍କ ଥାଏ କି ଗୋଟିଏ ଚତୁର୍ଥ ଶ୍ରେଣୀ ପିଲା ବାରମ୍ବାର ଗଣିତରେ ଫେଲ୍ ହେଉଥାଏ, ତାକୁ ପଢ଼େଇକି ପାସ୍ କରିବାର ଅଛି। ଆଉ ତୃତୀୟ ଟାସ୍କଟି ଥିଲା କି ସେହି ଗୁରୁକୁଳର ନାଟକରେ ସଞ୍ଜୁ ନାୟକ ବା ହିରୋ ହିସାବରେ ଅଭିନୟ କରିବ। ଏବେ ନିଜ ମାଆର କଥା ମାନିକି ସେ ବାଧ୍ୟ ହୋଇକି ଏହି ସବୁ ଟାସ୍କ କରିବା ପାଇଁ ରାଜି ହୋଇଯାଏ। ସେହିଦିନଠୁ ସଞ୍ଜୁକୁ ହଷ୍ଟେଲରେ ରହିବାକୁ ପଡ଼େ। ଏବେ ରାତି ତିନିଟାରୁ ଜଣେ ଗୁରୁ ଆସିକି ତାକୁ ଉଠାଇ ଦିଅନ୍ତି ଆଉ ଗୁହାଳକୁ ନେଇକି ଯାଆନ୍ତି, ଯେଉଁଠି ଚାରିଆଡ଼େ ଗାଈ ଗୋବର ପଡ଼ିକି ରହିଥାଏ। ଏବେ ପ୍ରଧାନ ଗୁରୁ ସବୁ ଗୋବରକୁ ଉଠେଇକି ସେହି ଜାଗାକୁ ସଫା କରିବା ପାଇଁ କୁହନ୍ତି। ସଞ୍ଜୁକୁ ଗନ୍ଧ ହେଉଥାଏ ଆଉ ସେ ଖାଲି ଓ ଆ ହେଉଥାଏ। ଆଉ କିଛି ବାଟ ନ ପାଇକି ସେ ନିଜର ହାତରେ ସେହି ଗୋବରକୁ ଉଠେଇକି ସଫା କରିବାକୁ ଲାଗେ। ଯେତେ ଗନ୍ଧ ହେଉ କି ବାନ୍ତି ଲାଗୁ ସଫା ତ କରିବାକୁ ପଡ଼ିବ। ଏବେ ସଫା କଲାବେଳେ ସେଇଠି ତାର ଗୋଟିଏ ଝିଅ ସହିତ ଦେଖା ହୁଏ, ଯିଏକି କିଛି ଛୋଟ ପିଲାମାନଙ୍କୁ ସେହି ଗୋଶାଳା ବୁଲେଇକି ଦେଖାଉଥାଏ। ସେ ଗାଈମାନଙ୍କ ବିଷୟରେ ସେ ପିଲାମାନଙ୍କୁ ବୁଝାଉଥାଏ। ତାର ନାଁ ପଦ୍ମିନୀ ଥାଏ। ପଦ୍ମିନୀ ସଞ୍ଜୁକୁ ଗାଈମାନଙ୍କ ବିଷୟରେ କିଛି ନଲେଜ ଦେଇକି ସେଇଠୁ ଚାଲିଯାଏ। ଏବେ ସଞ୍ଜୁର ୟା ପରର ଟାସ୍କ ଥାଏ ସେଇ ବାରମ୍ବାର ଫେଲ୍ ହେଉଥିବା ପିଲାକୁ ପାଠ ପଢ଼ାଇବା, କିନ୍ତୁ ସେ ପିଲାଟା ମହାଦୁଷ୍ଟ ଥାଏ। ୟା ପୂର୍ବରୁ 14 ଜଣ ମାଷ୍ଟର ତାକୁ ପଢ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତେ ଫେଲ୍ ମାରିଥିଲେ ଆଉ ସେ ପିଲା ସଞ୍ଜୁର କଥା ବିଲକୁଲ ବି ଶୁଣୁନଥାଏ। ତ ଏବେ ସମୟ ଆସେ ତୃତୀୟ ଟାସ୍କର, ଯେଉଁଠି ସଞ୍ଜୁକୁ ଆକ୍ଟିଂ କରିବାର ଥାଏ, ଆଉ ତାହା ପୁଣି ଏକ ସଂସ୍କୃତ ନାଟକରେ।
କିନ୍ତୁ ୟାକୁ ତ ସଂସ୍କୃତର ସ ଅକ୍ଷର ଜଣାନଥାଏ। ତେଣୁ ଏବେ ଡ୍ରାମା ଗୁରୁ ସଞ୍ଜୁକୁ କୁହନ୍ତି କି ସେ ପଦ୍ମିନୀ ବୋଲି ଯେଉଁ ଝିଅଟି ଅଛି ତାର ସଂସ୍କୃତରେ ବହୁତ ନଲେଜ, ଆଉ ସେ ମଧ୍ୟ ଏହି ଡ୍ରାମାରେ ମୁଖ୍ୟ ଆକ୍ଟ୍ରେସ୍ ଅଟେ। ତମେ ତା ସହିତ କଥା ହୁଅ ଆଉ ସିଏ ତମକୁ ସବୁ ଶିଖେଇଦେବ। ସଂସ୍କୃତ ଶିଖିବା ପାଇଁ ସଞ୍ଜୁ ପଦ୍ମିନୀକୁ ରିକ୍ୱେଷ୍ଟ କରିବାକୁ ଲାଗେ, କିନ୍ତୁ ପଦ୍ମିନୀ ତାକୁ କୁହେ କି ହଁ ଠିକ୍ ଅଛି ମୁଁ ତମକୁ ସବୁ ଶିଖେଇଦେବି, କିନ୍ତୁ କଣ୍ଡିସନ୍ ହେଉଛି କି ତମେ ମୋ ପ୍ରେମରେ ପଡ଼ିବନି। ଆଉ ଏଇ କଥା ଶୁଣିକି ସଞ୍ଜୁ ଠୋ ଠୋ ହୋଇକି ହସିବାକୁ ଲାଗେ ଆଉ କହିବାକୁ ଲାଗେ କି ମୁଁ ପୁଣି ତମ ପ୍ରେମରେ? ଜମାରୁ ସମ୍ଭବ ନୁହେଁ, ତମେ ମୋ ଟାଇପ୍ର ନୁହଁ, ଭୁଲି ଯାଉ କି ମୁଁ ତମକୁ କେବେ ପ୍ରେମ କରିବି। ଏବେ ଏଇଠି ଆମକୁ ଜଣାପଡ଼େ କି ଅସଲରେ ପଦ୍ମିନୀ ହେଉଛି ସେହି ଗୁରୁକୁଳର ପ୍ରଧାନ ଗୁରୁଙ୍କର ଝିଅ। ଆଉ ପଦ୍ମିନୀ ସଞ୍ଜୁର କଥା ରଖିକି ଡ୍ରାମାର ରିହର୍ସାଲ୍ କରିବା ପାଇଁ ତାକୁ ନିଜର ଘରକୁ ଡାକିଥାଏ। ଏବେ ଦୁଇ ଜଣ ଯାକ ଭଲରେ କଥା ହୁଅନ୍ତି ଆଉ ପଦ୍ମିନୀ ତାକୁ ସଂସ୍କୃତ ଡ୍ରାମା ଶିଖେଇବାକୁ ଲାଗେ। ଡ୍ରାମା କ୍ଲାସ୍ରେ ସେମାନେ ମିଶିକି ରିହର୍ସାଲ୍ କରୁଥାନ୍ତି। ଧୀରେ ଧୀରେ ସେମାନଙ୍କ ଭିତରେ କିଛି କିଛି କନେକ୍ସନ୍ ହେବା ଷ୍ଟାର୍ଟ ହୋଇଯାଏ। ସେପଟେ ଗଣିତରେ ଫେଲ୍ ହେଉଥିବା ସେହି ପିଲା ଏବେ ସଞ୍ଜୁକୁ ପୁରା ଚିଡ଼େଇ ଦେଇଥାଏ, ସେ ଜମାରୁ ତା କଥା ଶୁଣୁନଥାଏ। କିନ୍ତୁ ଏବେ ପଦ୍ମିନୀ ସଞ୍ଜୁକୁ ବୁଝାଏ କି ତା ସହିତ ତମକୁ ହସି ଖେଳି ମଜା ମସ୍ତିର ସହ ପାଠ ପଢ଼ାଇବାକୁ ପଡ଼ିବ, ତାହେଲେ ଯାଇକି ସେ ତମ କଥା ମାନିବ ଆଉ ତାର ବି ନିଜେ ଇଣ୍ଟରେଷ୍ଟ ଆସିବ। ଆଉ ସଞ୍ଜୁ ମଧ୍ୟ ପଦ୍ମିନୀର କଥା ମାନିକି ସେହି ପିଲାକୁ ପ୍ଲେଫୁଲ୍ ଆକ୍ଟରେ ପଢ଼ାଇବାକୁ ଲାଗେ, ଯାହାଦ୍ୱାରା ସେ ଖୁସିରେ ଖୁସିରେ ସବୁ ପାଠ ପଢ଼ିବା ପାଇଁ ରାଜି ହୋଇଯାଏ। କିନ୍ତୁ ଏବେ ସଞ୍ଜୁ ପୁରାପୁରି ଭାବେ ପଦ୍ମିନୀକୁ ଭଲ ପାଇ ବସିଥାଏ। ଏଇଭଳି ଭାବରେ ଏବେ ଗୋଟେ ବର୍ଷ ବିତିଯାଏ। ଗୋଶାଳାର ପରୀକ୍ଷାରେ ସଞ୍ଜୁ ପାସ୍ ହୋଇଯାଏ ଆଉ ଗଣିତରେ ଫେଲ୍ ହେଉଥିବା ସେ ପିଲାଟି ମଧ୍ୟ 98% ମାର୍କ ରଖି ପାସ୍ ହୋଇଯାଏ। ଆଉ ଏବେ ଯେତେବେଳେ ଡ୍ରାମା ହେବାର ସମୟ ଆସିଯାଇଥାଏ, ସଞ୍ଜୁ ଓ ପଦ୍ମିନୀ ଏକା ସାଙ୍ଗରେ ପରଫର୍ମ କରୁଥାନ୍ତି ଆଉ ଡ୍ରାମାର ଶେଷରେ ସଞ୍ଜୁ ପଦ୍ମିନୀକୁ ଭଲ ପାଏ ବୋଲି କହିଦିଏ। କିନ୍ତୁ ଏହା ଶୁଣିବା ମାତ୍ରେ ସଡନ୍ଲି ପଦ୍ମିନୀକୁ କିଛି ହୋଇଯାଏ ଆଉ ସେ ନା କହି ସେଇଠୁ ପଳେଇଯାଏ। ଆଉ ତା ପରଦିନ ସକାଳେ ଆମକୁ ଗୁରୁକୁଳରେ ଏକ ଆମ୍ବୁଲାନ୍ସ ଦେଖିବାକୁ ମିଳେ। ଅସଲରେ ପଦ୍ମିନୀକୁ ହସ୍ପିଟାଲ ନେଇ ନିଆଯାଉଥାଏ। ସଞ୍ଜୁ ମଧ୍ୟ ଏହା ଦେଖେ ଆଉ ଦୌଡ଼ି ଦୌଡ଼ି ସିଧା ଯାଇ ହସ୍ପିଟାଲରେ ପହଞ୍ଚେ ଆଉ ସେଇଠି ତାକୁ ଜଣାପଡ଼େ କି ପଦ୍ମିନୀକୁ ହାର୍ଟ ଆଟାକ୍ ଆସିଛି। ଛୋଟବେଳୁ ତାର ହାର୍ଟରେ ପ୍ରୋବ୍ଲେମ୍ ଅଛି, ବୟସ ବଢ଼ିବା ସହିତ ତାର ହାର୍ଟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି। ହଠାତ୍ କାଲି ରାତିରେ କ'ଣ ହେଲା କେଜାଣି ଆଜି 5 ମାସ ପରେ ପୁଣି ତାର ହାର୍ଟ ଆଟାକ୍ ହେଲା ଆଉ ଏବେ ସିଏ ଆଇସିୟୁ ଭିତରେ। ଏବେ ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ଜଣାପଡ଼େ କି ପଦ୍ମିନୀର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଜରୁରୀ, ନହେଲେ ସିଏ ଆଉ ବଞ୍ଚିପାରିବ ନାହିଁ। କୌଣସି ଜଣେ ବଡ଼ ହାର୍ଟ ସର୍ଜନ୍ ହିଁ ତାକୁ ବଞ୍ଚାଇ ପାରିବେ। ଏବେ ସଞ୍ଜୁ ପଦ୍ମିନୀକୁ ବଞ୍ଚାଇବା ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥାଏ। ଡକ୍ଟର ତାକୁ କୁହନ୍ତି କି ୱାନ୍ ଅଫ୍ ଦ ବେଷ୍ଟ ହାର୍ଟ ସର୍ଜନ୍ ହେଉଛନ୍ତି SS ଦାସ ଆଉ ସେ ହିଁ ଏହି କେସ୍କୁ ଭଲରେ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଆମକୁ ଏଠି ଗୋଟେ ଜିନିଷ ଜଣାପଡ଼େ କି SS ଦାସ ଆଉ କେହି ନୁହନ୍ତି, ଆକ୍ଚୁଆଲି ସେ ହିଁ ହେଉଛନ୍ତି ସଞ୍ଜୁର ବାପା। ଏବେ ଯିଏ ନିଜର ବାପାଙ୍କ ଉପରେ ସବୁବେଳେ ଚିଡ଼ଚିଡ଼ ହେଉଥିଲା, ଆଜି ସେହି ସଞ୍ଜୁ ପଦ୍ମିନୀର ଜୀବନ ବଞ୍ଚିବା ପାଇଁ ତାର ବାପାଙ୍କ ପାଖରେ ଯାଇ ପହଞ୍ଚିଯାଏ। ପଦ୍ମିନୀକୁ ବଞ୍ଚାଇ ଦେବା ପାଇଁ ସେ ତାଙ୍କୁ ରିକ୍ୱେଷ୍ଟ କରୁଥାଏ, କିନ୍ତୁ ତାର ବାପା ତାକୁ କୁହନ୍ତି କି ଏ କାମ ଏତେ ସହଜ ନୁହେଁ, ଆମେ ଗୋଟେ ଜିଅନ୍ତା ବା ମଲା ଲୋକର ହାର୍ଟ ଆଣିକି ତା ଦେହରେ ଲଗେଇ ପାରିବା ନାହିଁ, ତା ପାଇଁ କିଛି ପ୍ରୋଟୋକଲ୍ସ ମଧ୍ୟ ରହିଛି। ତା ଛଡ଼ା ଏମିତି ଏକ ପେସେଣ୍ଟ ଦରକାର ଯିଏକି ଭେଣ୍ଟିଲେଟରରେ ଥିବ ଆଉ ତାର ବ୍ରେନ୍ ଡେଡ୍ ହୋଇଯାଇଥିବ କିନ୍ତୁ ତାର ହାର୍ଟଟା ଫଙ୍କସନ୍ କରୁଥିବ। ଏବେ ସଞ୍ଜୁ ସେଇଠୁ ଚାଲି ଆସେ ଆଉ ପାଗଳ ଭଳିଆ ହେଉଥାଏ। ଏବେ ସେ କୋଉଠୁ ଏମିତି ଗୋଟେ ପେସେଣ୍ଟ ଖୋଜିକି ବାହାର କରିବ ଯିଏକି ନିଜର ହାର୍ଟଟା ପଦ୍ମିନୀକୁ ଦେଇଦେବ? ଏକଥା ଭାବି ଭାବି ସକାଳ ହୋଇଯାଏ। ଏବେ ହଠାତ୍ ତାର ବାପା ତାକୁ ଫୋନ୍ କରିକି କୁହନ୍ତି କି ଗୋଟେ ବ୍ରେନ୍ ଡେଡ୍ ପେସେଣ୍ଟ ମିଳିଯାଇଛି। ଆଉ ଏହା ଶୁଣି ସଞ୍ଜୁ ଏକଦମ ଖୁସି ହୋଇଯାଉଥାଏ, ସେ ସିଧା ଯାଇ ପେସେଣ୍ଟ ପାଖରେ ପହଞ୍ଚିଯାଏ। କିନ୍ତୁ ସେଇଠି ପହଞ୍ଚିକି ପେସେଣ୍ଟକୁ ଦେଖିଲା ପରେ ସଞ୍ଜୁର ପାଦ ତଳୁ ମାଟି ଖସିଯାଏ। ଅସଲରେ ସେହି ପେସେଣ୍ଟ ଆଉ କେହି ନୁହେଁ ଫ୍ରେଣ୍ଡସ୍, ଅମିତ ହିଁ ଥିଲା, ଯିଏକି ସଞ୍ଜୁର କଥାରେ ଆସିକି ପାଣିକୁ ଡେଇଁ ପଡ଼ିଥିଲା ଆଉ ଆଜି ସେ କୋମାରେ ଅଛି। ଏବେ ଏଇଠୁ ସିନ୍ ସିଫ୍ଟ ହେଇକି ଆମକୁ ବାବୁରାଓ ବୋଲି ଗୋଟିଏ ଲୋକକୁ ଦେଖାଯାଏ, ଯାହାର ଭୂମିକାରେ ଆମେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ପାଇବା। ସେ ନାଳ ସଫେଇ କରୁଥିବା ଏକ କର୍ମଚାରୀ ଥାଏ ଆଉ ଏକ ଅଳିଆ ଗୋଡାଉନ୍ର ମାଲିକ ମଧ୍ୟ ଥାଏ। ଅପରିଷ୍କାର ନାଳ ଭିତରେ ପଶିକି ତାକୁ ସଫା କରିବା ତାର ଡେଲି ଡେଲିର କାମ ଥାଏ। ଏବେ ହସ୍ପିଟାଲରେ ସଞ୍ଜୁ ତା ସହିତ ଦେଖା ହୁଏ ଆଉ ଜଣାପଡ଼େ କି କୋମାରେ ଥିବା ଅମିତର ବାପା ହେଉଛି ବାବୁରାଓ। ସଞ୍ଜୁ ହାତ ଯୋଡ଼ିକି ତାକୁ କ୍ଷମା ମାଗିବାକୁ ଲାଗେ ଆଉ ପଦ୍ମିନୀର ଜୀବନ ବଞ୍ଚାଇବା ପାଇଁ ତାଙ୍କ ପୁଅର ହାର୍ଟଟିକୁ ଦେଇଦେବା ପାଇଁ ରିକ୍ୱେଷ୍ଟ କରେ। ସେ ବାବୁରାଓକୁ ଯେତେ ପଇସା ଦରକାର ସବୁ ଦେବା ପାଇଁ ରାଜି ହୋଇଯାଏ, କିନ୍ତୁ ବାବୁରାଓ ତାକୁ କୁହେ କି ତୁ ମୋ ସହିତ ବେପାର କରିବା ପାଇଁ ଆସିଛୁ। ସେ ସିଧା ତାକୁ ନେଇକି ତାର ଅଳିଆ ଗୋଡାଉନକୁ ଚାଲିଯାଏ, ଯେଉଁଠି ସହରର ସବୁ ଅଳିଆ ଆସିକି ଜମା ହୋଇଥାଏ। ସଞ୍ଜୁ ସେହି ଜାଗାର ଗନ୍ଧ ସମ୍ଭାଳି ପାରୁନଥାଏ ଆଉ ସେଇଠି ହିଁ ବାବୁରାଓ ନିଜର କଷ୍ଟଭରା ଜୀବନର କାହାଣୀ ସଞ୍ଜୁକୁ ଶୁଣେଇବାକୁ ଲାଗେ କି ସେ କେମିତି ଏକ ଅସୁନ୍ଦର ଛୁଆଟି ହୋଇ ଜନ୍ମ ହୋଇଥିଲା, ସମସ୍ତେ ତାକୁ କେମିତି ଥଟ୍ଟା କରୁଥିଲେ, ଅନ୍ୟ କିଛି କାମ ନ ପାଇ ସେ କେମିତି ଅଳିଆ ସଫା ଆରମ୍ଭ କରିଥିଲା, କିନ୍ତୁ ଅଚାନକ ତାର ଜୀବନରେ ଗୋଟିଏ ଝିଅ ଆସିଥିଲା ଯାହାକୁ ବାହା ହେବା ପରେ ସେମାନଙ୍କର ଗୋଟିଏ ଛୁଆ ମଧ୍ୟ ଏହି ଦୁନିଆକୁ ଆସିଥିଲା, କିନ୍ତୁ ଛୁଆଟି ଜନ୍ମ ହେବା ପରେ ତାର ସ୍ତ୍ରୀ ଆଉ ଏ ଦୁନିଆରେ ବଞ୍ଚିପାରିଲା ନାହିଁ। ତେଣୁ ତା ସ୍ତ୍ରୀର ଶେଷ ସନ୍ତକ ହିସାବରେ ସେ ନିଜର ପୁଅକୁ ବହୁତ ଯତ୍ନର ସହିତ ପାଳିପୋଷି ବଡ଼ କରିଥିଲା, କିନ୍ତୁ ସଞ୍ଜୁର ମୂର୍ଖାମି ଲାଗି ଆଜି ତାର ପୁଅ କୁମାରେ। ସେ ସଞ୍ଜୁକୁ ପୁଣି କହିବାକୁ ଲାଗେ କି ଯେଉଁ ପିଲା ତୋ ଭଳି ସ୍ମାର୍ଟ ହେବାକୁ ଚାହୁଁଥିଲା, ତତେ ପସନ୍ଦ କରୁଥିଲା,
ଆଜି ତୁ ତା ସହିତ କଣ କଲୁ? ଆଉ ତତେ ଲାଜ ଲାଗୁନି? ତୁ ଆସିକି ତାର ହାର୍ଟଟା ମତେ ମାଗୁଛୁ। କିନ୍ତୁ ସଞ୍ଜୁ ମଧ୍ୟ ନିଜ ଜିଦରେ ଅଡିକି ଥାଏ। ସେ ବାବୁରାଓକୁ କହିବାକୁ ଲାଗେ କି ତମେ ରାଜି ନ ହେବା ଯାଏ ମୁଁ ଏଠୁ କୁଆଡେ ଯିବିନି। ତମେ ଯଦି କହିବ ମୁଁ ସେ ଅଳିଆ ଗଦା ଉପରେ ଯାଇକି ଛିଡ଼ା ହୋଇଯିବି। ମୁଁ ଜାଣିଛି ମୋ ଦ୍ୱାରା ଗୋଟେ ଅପରାଧ ହୋଇଯାଇଛି। ମତେ ଯାହା କରିବାକୁ କହିବ ମୁଁ ସେୟା ହିଁ କରିବି, କିନ୍ତୁ ଦୟାକରି ପଦ୍ମିନୀକୁ ବଞ୍ଚେଇ ଦିଅ। ଏବେ ସଞ୍ଜୁର କଥାରେ ବାବୁରାଓ ରାଜି ହୋଇଯାଏ, କିନ୍ତୁ ତାର ମଧ୍ୟ ତିନିଟା ସର୍ତ୍ତ ଥାଏ। ସଞ୍ଜୁ ମଧ୍ୟ ତାର ସବୁ ସର୍ତ୍ତ ମାନିବ ବୋଲି ଗୋଟିଏ ପେପରରେ ଲେଖିକି ସାଇନ୍ କରିକି ତାକୁ ଦେଇଦେଇଥାଏ। ୟା ପରସିନ୍ରେ ନିଜ ପୁଅ ପାଖରେ ବସିକି ବାବୁରାଓ କହୁଥାଏ କି ଯିଏ ତୋର ଏମିତି ଅବସ୍ଥା କରିଛି ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି। ତାମାନେ ଫ୍ରେଣ୍ଡସ୍, ଏବେ ସଞ୍ଜୁର ବୋଧେ ବାର ବାଜିଯିବ। ଏବେ ଗୋଟେ ଦିନ ସଞ୍ଜୁ ଆଉ ପଦ୍ମିନୀ ଏକାଠି କଥା ହେଉଥାନ୍ତି। ସେମାନେ ପରସ୍ପରକୁ ଭଲ ପାଉଛନ୍ତି ବୋଲି ଏକ୍ସପ୍ରେସ୍ କରୁଥାନ୍ତି। ଆକ୍ଚୁଆଲି ନିଜର ରୋଗ ଲାଗି ପଦ୍ମିନୀ ବଞ୍ଚିବାର ଆଶା ଛାଡ଼ି ଦେଇଥିଲା, କିନ୍ତୁ ଯେବେଠୁ ସଞ୍ଜୁ ତାର ଦୁନିଆରେ ଆସିଲା ସେବେଠୁ ତା ପାଖରେ ପୁଣି ବଞ୍ଚିବାର ଇଚ୍ଛା ଜାଗ୍ରତ ହେଲା। ସେ ଏବେ ବଞ୍ଚିବାକୁ ଚାହୁଁଥାଏ, ଆଉ ସଞ୍ଜୁ ମଧ୍ୟ ତାକୁ କଥା ଦେଇକି କୁହେ କି ସେ ତାକୁ କିଛି ବି ହେବାକୁ ଦେବ ନାହିଁ। ଏବେ ତା ପରଦିନ ସଞ୍ଜୁକୁ ବାବୁରାଓର ପ୍ରଥମ ସର୍ତ୍ତକୁ ପୁରା କରିବାର ଥାଏ, ଆଉ ତାହା ହେଉଛି କି ତାକୁ 12 ଘଣ୍ଟା ଯାଏ ଗୋଟିଏ ନାଳ ଭିତରେ ରହିକି ସଫା କରିବାକୁ ପଡ଼ିବ। 12 ଘଣ୍ଟା ଭିତରେ ଯଦି ସେ ବାହାରକୁ ପଳେଇ ଆସେ ତାହେଲେ ସେ ହାରିଯିବ, ଆଉ ନାଳ ଭିତରେ ଯଦି ସେ ମରିଯିବ ତାହେଲେ ସେଥିପାଇଁ କେହି ବି ଦାୟୀ ହେବେ ନାହିଁ। ଏବେ ସଞ୍ଜୁ ପାଖରେ ଆଉ କିଛି ବି ରାସ୍ତା ନଥାଏ। ସୁଟ୍ ପିନ୍ଧିକି ସେ ନାଳ ଭିତରକୁ ପଶିଯାଏ। ଗନ୍ଧରେ ତାକୁ ଖାଲି ବାନ୍ତି ଆସୁଥାଏ। ପାଖରେ ଥିବା ଗୋଟେ ଲୋକ ତାକୁ ଦେଶୀ ମଦ ପିଇବା ପାଇଁ ଦିଏ। ବିକଳରେ ସଞ୍ଜୁ ତାହା ମଧ୍ୟ ପିଇ ପକାଏ, ଆଉ ତାପରେ ସେ ଗୋଟିଏ ପରେ ଗୋଟିଏ ନାଳକୁ ଖୋଲିକି ତାକୁ ହାତରେ ସଫା କରିବାକୁ ଲାଗେ। ଅପରିଷ୍କାର ନାଳ ପାଣି ତା ଉପରେ ଢାଳି ହୋଇଯାଏ। ଯେତେବେଳେ ପ୍ରବଳ ଭୋକ ଲାଗେ ସେତେବେଳେ ନାଳ ଭିତରେ ହିଁ ତାକୁ ଭାତ ଖାଇବାକୁ ପଡ଼େ। ଏବେ ଏତେ ଅପରିଷ୍କାର ପରିବେଶ ଭିତରେ ସେ ନିଜକୁ କଣ୍ଟ୍ରୋଲ କରିପାରେ ନାହିଁ, ଆଉ ଗୋଟେ ପଏଣ୍ଟରେ ସେ ବେହୋସ ହୋଇଯାଏ। ବାକି ଦୁଇଜଣ ଯାକ ଲୋକ ଉପରକୁ ଚାଲି ଆସନ୍ତି, କିନ୍ତୁ ସଞ୍ଜୁ ବାହାରକୁ ଆସିନଥାଏ। ଏବେ କିନ୍ତୁ ବେହୋସ ଥିବା ଅବସ୍ଥାରେ ସଞ୍ଜୁକୁ ପଦ୍ମିନୀର ଡାକ ଶୁଣାଯାଏ, ଆଉ ସେ ତାକୁ ଫେରିଆ ଫେରିଆ ବୋଲି ଡାକୁଥାଏ। ଏବେ ହଠାତ୍ ସଞ୍ଜୁର ହୋସ ପଳେଇ ଆସେ, ଆଉ ସେ ଗଟର ଭିତରୁ ବାହାରକୁ ବାହାରି ଆସେ। ଏହା ଦେଖି ବାବୁରାଓ ଆଶ୍ଚର୍ଯ୍ୟ ହୋଇଯାଏ, ଆଉ ମାନିଯାଏ କି ଟୋକାର ଦମ ଅଛି। ଏବେ ସେ ସଞ୍ଜୁକୁ ଆଉ ଗୋଟିଏ ଟେଷ୍ଟ ଦେବା ପାଇଁ ପଠାଇ ଦିଏ, ଯୋଉଠିକି ତାକୁ ଗୋଟିଏ ରାତିରେ 1,00,000 ଆଣିକି ବାବୁରାଓକୁ ଦେବାର ଥାଏ। ବାବୁରାଓ ସେ ପଇସାରେ ବାଲାଜୀଙ୍କର ମନ୍ଦିର ଗଢିବା ପାଇଁ ଚାହୁଁଥାଏ। ଏବେ ବାବୁରାଓର କହିବା ଅନୁସାରେ ସଞ୍ଜୁ ଜଣଙ୍କର ଘର ବାଡ଼ିରେ ପଶି ତାର ମାଟି ଖୋଳିକି ସେଇଠୁ ଗୋଟେ ପ୍ୟାକେଟ ନେଇକି ଆସେ। ସେହି ପ୍ୟାକେଟରେ ଡ୍ରଗ୍ସ ଭରିକି ଥାଏ, ଆଉ ତାକୁ ଚୋରି କରିବା ସମୟରେ ସେଇଠି ଗୁଣ୍ଡାମାନେ ଆସିକି ପହଞ୍ଚି ଯାଆନ୍ତି, ଯୋଉମାନଙ୍କ ସହିତ ସଞ୍ଜୁ ଲଢିବାକୁ ଲାଗେ। ମାଡ଼ ଖାଏ, ମାଡ଼ ବି ଦିଏ, କିନ୍ତୁ ସେହି ପ୍ୟାକେଟକୁ ଚୋରି କରି ଆଣି ସେ ଠିକଣା ଜାଗାରେ ପହଞ୍ଚେଇ ଦିଏ, ଆଉ ସେଇଠୁ ତାକୁ 1,00,000 ମିଳିଯାଏ। ଏବେ ଦ୍ୱିତୀୟ ସର୍ତ୍ତ ପୁରା ହୋଇଯିବା ପରେ ତୃତୀୟ ସର୍ତ୍ତର ସମୟ ଆସିଯାଇଥାଏ। ବାବୁରାଓ ସଞ୍ଜୁକୁ ସେଇ ଜାଗାକୁ ନେଇକି ଯାଏ ଯୋଉଠି ତାର ପୁଅ ପାଣିକୁ ଡେଇଁ ପଡ଼ିଥିଲା। ସେ ମଧ୍ୟ ସଞ୍ଜୁକୁ ସେମିତି ହିଁ ପାଣିକୁ ଡେଇଁବା ପାଇଁ କୁହେ ଯେମିତି ସଞ୍ଜୁ ଅମିତକୁ କରିବା ପାଇଁ କହିଥିଲା। ସଞ୍ଜୁ କରିବ ବା କ'ଣ, ସବୁ କଥା ମାନିବା ପାଇଁ ସେ କାଗଜରେ ଗୋଟେ ଲେଖିକି ଦେଇଛି। ତେଣୁ ଏବେ 1, 2, 3 ଗଣିଲା ବେଳକୁ ହିଁ ସଞ୍ଜୁ ପାଣି ଭିତରକୁ ଡେଇଁ ହିଁ ପଡ଼ୁଥାଏ, କିନ୍ତୁ ବାବୁରାଓ ତାକୁ ଅଟକେଇ ଦିଏ, ଆଉ କହିବାକୁ ଲାଗେ କି ଆଜି ତୁ ଏହି ଖେଳରେ ପାସ୍ ହେଇଗଲୁ। ଗୋଟେ ପିଲା ମରିଗଲେ ତାର ବାପା ମାଆଙ୍କୁ କେତେ କଷ୍ଟ ହୁଏ ସେଇଟା ମୁଁ ତୋର ବାପା ମାଆଙ୍କୁ ଦେବାକୁ ଚାହୁଁନି। ଏବେ ବାବୁରାଓ ସଞ୍ଜୁର କଥାରେ ରାଜି ହୋଇ ତାର ପୁଅର ହାର୍ଟକୁ ପଦ୍ମିନୀକୁ ଦେବା ପାଇଁ ରାଜି ହୋଇଯାଏ। ଏବେ ପଦ୍ମିନୀ ପାଖରେ କିନ୍ତୁ ଆଉ ବେଶୀ ଦିନ ନଥାଏ। ଗୋଟେ ଦିନ ସଞ୍ଜୁ ପଦ୍ମିନୀକୁ କହୁଥାଏ କି ଏବେ କିଛି ଦିନ ଯାଏ ମୁଁ ତମ ସହିତ ଦେଖା କରିବାକୁ ଆସିପାରିବିନି, ବାପା ମନା କରିଛନ୍ତି। ମାସେ 2 ମାସ ପରେ ତମେ ପୁରାପୁରି ଠିକ୍ ହୋଇଯିବ, ଆଉ ତାପରେ ଆମେ ସବୁଦିନ ପାଇଁ ଏକାଠି ହୋଇକି ରହିବା। ସେତିକି ଦିନ ଯାଏ ତମେ ଟିକିଏ ଧୈର୍ଯ୍ୟ ଧରିକି ମୋଠୁ ଦୂରେଇକି ରହିବ, ଆଉ ପ୍ରମିସ୍ କର ଆଉ ତମକୁ ମୋ ଭଲ ପାଇବାର ରାଣ କି ମରିବନି, ଆଉ ମୁଁ ଜଲ୍ଦି ଫେରିବି। ଏହା କହିକି ସଞ୍ଜୁ ସେଇଠୁ ଚାଲିଯାଏ। ଏବେ ହାର୍ଟ ଟ୍ରାନ୍ସପ୍ଲାଣ୍ଟର ଦିନ ଆସିଯାଏ। ସଞ୍ଜୁର ବାପା ନିଜେ ପଦ୍ମିନୀର ଅପରେସନ୍ କରନ୍ତି, ଆଉ ଅପରେସନ୍ ସକ୍ସେସଫୁଲ ହୋଇଯାଏ। ଆଉ ଏବେ ସେଇଦିନ ଆସିଯାଏ ଯୋଉଦିନ ପଦ୍ମିନୀକୁ ହସ୍ପିଟାଲରୁ ଡିସଚାର୍ଜ ହେବାର ଥାଏ। ସେ ଖାଲି ସଞ୍ଜୁକୁ ଖୋଜୁଥାଏ, ତାର ବାପାଙ୍କ ସହିତ ସେ ସିଧା ଯାଇ ସଞ୍ଜୁର ଘରେ ପହଞ୍ଚିଯାଏ, ଆଉ ଘର ଭିତରେ ପଶୁ ପଶୁ ସେ ଯାହା ଦେଖେ ତାର ହୋସ୍ ଏକଦମ ଉଡ଼ିଯାଏ। ସେଇଠି କାନ୍ଥରେ ସଞ୍ଜୁର ଗୋଟିଏ ଫଟୋରେ ଫୁଲମାଳ ଝୁଲିକି ରହିଥାଏ, ଆଉ ଏଇଠି ଆମମାନଙ୍କୁ ଜଣାପଡ଼େ କି ସଞ୍ଜୁ ଇଜ୍ ନୋ ମୋର। ଏକଥା ପଦ୍ମିନୀ ବିଶ୍ୱାସ କରିପାରୁନଥାଏ, ଆଉ ଏଇଠି କାହାଣୀ ଫ୍ଲାସ୍ ବ୍ୟାକ୍କୁ ଚାଲିଯାଏ। ଅସଲରେ ଯୋଉଦିନ ବାବୁରାଓ ତାର ପୁଅର ହାର୍ଟକୁ ପଦ୍ମିନୀକୁ ଦେବା ପାଇଁ ରାଜି ହୋଇଯାଇଥିଲା, ହଠାତ୍ ସେଦିନ ଜଣାପଡ଼ିଗଲା ଯେ ବାବୁରାଓର ପୁଅ ଅମିତ ଠିକ୍ ହୋଇପାରିବ, ଆଉ କୋମାରୁ ବାହାରକୁ ଆସିପାରିବ। ଆଉ ଏକଥା ଶୁଣିବା ପରେ ସଞ୍ଜୁ ବା କୋଉ ମୁହଁରେ ବାବୁରାଓକୁ ତା ପୁଅର ହାର୍ଟଟା ମାଗିବ। ସଞ୍ଜୁ ଏବେ କେବଳ ବାବୁରାଓକୁ ରିକ୍ୱେଷ୍ଟ କରିବାକୁ ଲାଗେ କି ତମେ ଯୋଉ ଠାକୁର ବାଲାଜୀଙ୍କୁ ପ୍ରାର୍ଥନା କର ଯେମିତି ସେ ତମର ପୁଅକୁ ବଞ୍ଚେଇ ଦେଲେ, ସେମିତି ପଦ୍ମିନୀ ପାଇଁ ମଧ୍ୟ ପ୍ରାର୍ଥନା କରିବ। ବାବୁରାଓ କିନ୍ତୁ ନିଜର ହାର୍ଟଟାକୁ ପଦ୍ମିନୀକୁ ଦେଇଦେବା ପାଇଁ କହୁଥାଏ, କିନ୍ତୁ ସଞ୍ଜୁ କହିବାକୁ ଲାଗେ କି ତାହା ସମ୍ଭବ ନୁହେଁ, କାରଣ ସେଥିପାଇଁ ଗୋଟିଏ ବ୍ରେନ୍ ଡେଡ୍ ପେସେଣ୍ଟ ଦରକାର। ସଞ୍ଜୁ ଏବେ ଶେଷଥର ପାଇଁ ବାବୁରାଓକୁ କୁଣ୍ଡେଇ ଧରେ, ଆଉ ସେଇଠୁ ଚାଲି ଆସେ। ସେଦିନ ସେ ତାର ମା ପାଖକୁ ଯାଇ ବହୁତ କାନ୍ଦିବାକୁ ଲାଗେ, ପୁଣି ତାର ବାପାଙ୍କ ପାଖକୁ ଚାଲିଯାଏ, ଆଉ ସେଇଠି ବ୍ରେନ୍ ଡେଡ୍ ବିଷୟରେ ସବୁ କିଛି ଜିନିଷ ପଚାରିବାକୁ ଲାଗେ।
তার বাপা তাকে ব্র্যান্ডেড সম্বন্ধে সবকিছু ইনফরমেশন দিয়ে সে ভাবুতি কি এমিতি জাঁয়া বোধে সে এসব কথা পচারুচি কিন্তু অসলরে সঞ্জুর মুন্ডরে আউ কিছু চালু থাকে। সে তাপর দিন গোটিয়ে মেডিকাল রিপোর্ট নিয়ে তার বাপাঙ্ পাখে আসি পৌঁছি যায় আহে কি আউটে ব্রেনডেড পেসেন্ট মিলি যাই। এবে তার বাপা যেত সেই রিপোর্ট কু দেখ সে একদম আশ্চর্য হয়ে যাতে কারণ তাহা নিজে সঞ্জুর হি রিপোর্ট লা। সে কুহতি কি তোর ব্রেনডেড নাই, এ সম্ভব নুহে কি তোর হার্টটা নিয়ে তা দেহরে লগাই দেবি। কিন্তু সঞ্জু এটি তার বাপাঙ্ আড়ক গোটি কাগজ বড়াই দিয়ে আহে কি এইটা মোর শেষ ইচ্ছা। আউ এইটি ফ্রেন্ডস জনা পড়ে কি সঞ্জু কেজাণি কমিটি জাঁয় যাই কি হেরোইন ড্রগ সহিত আউ কিছু মেডিসিন ওভরডোজ নিয়ে গেলে মানুষের ব্রেন একদম আউট বা ডেড হয়ে যায়। আউ সে নিজেই সেই মেডিসিন গুড়ি নিয়ে যাই আউ তার বাপা তার সেই লেখা পড়ি সারা বেড় হি সঞ্জুর ব্রেন আউ কাম করু নাই। সেইটি বসি অবস্থার সে এবে কোমাকু চালি যাই এবে সাঙ্গে সাঙ্গে তাকে ওটিকু তো নিয়ে নিয়ে যায় কিন্তু আউ এই দুনিয়ার কৌশি মেডিসিন নাই যাকে তাকে বঞ্চাই পার। শেষে তার বাপাঙ্ পাখে তার শেষ ইচ্ছা পূরণ করা ছড়া আউ কিছু রাস্তা নাই। সঞ্জুর হার্ট কু কাড়ি নেই পদ্মিনীর শরীরে লগাই দিয়া যায়। এসব কথা শুণিলা পরে পদ্মিনী বিশ্বাস করিপার নথায়ে। সে দৌড়ি দৌড়ি সিধা যাই সঞ্জুর সমাধি পাখে পৌঁছি যায়। সে ধই সই হেউথিলা বেলে তাকে নিজ ভিতর এক আওয়াজ আসে আউ সঞ্জু কহুথায় কি মু কইতিলি না জীবন সারা তম সাঙ্গে রইবি, তমুকু যেতবেলে বি কষ্ট হব মতে বি কষ্ট হব, প্লিজ মো হার্টর যত্ন নিও, যাও রেস্ট কর। এবে নেক্সট সিনে আমি পদ্মিনী সঞ্জুর সমাধি আগে একুটিয়া বসিবার দেখিয়া পাও। এবে সেইটি নথাই মধ্য সঞ্জু তা পাখে পাখে বসি থাকে আউ এইটি কাহিনী শেষ হয়ে যায়। তো ফ্রেন্ডস এহা থিলা প্রেম মুভির কাহিনী। তো আশা করুছি আপন মানকু আজির মোর এই ভিডিও পছন্দ আসিথিবো। যদি ভিডিও ভাল লাগিছি তাহলে লাইক করন্তু আউ এহাকু বহুত মাত্রারে শেয়ার করি দিয়ন্তু। আউ আগকু সবু ভিডিওস র অপডেট পাইবা পাই আমার চ্যানেলকু সাবস্ক্রাইব করিকি নোটিফিকেশন বেলটি কো নিশ্চয় দবাই দিয়ন্তু। তো মু দেখাবি আপন মানকু সহিত নেক্সট ভিডিওরে। টিল দেন টেক কেয়ার অফ ইয়োরসেলফ, টেক কেয়ার অফ ইচ আদার, বাই।